ଫର୍ଟିଭିରେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଝାରବନ୍ଦ ବ୍ଲକ ଝାରବନ୍ଦ ଡାକ୍ତରଖାନା ଭିତରେ ଗୋଟେ ଜରୁରୀକାଳୀନ ବୈଠକ ହୋଇଥିଲା। ସେ ବୈଠକ ନେ କାଁ ସବୁ ଚର୍ଚ୍ଚା ହେଲା, କାଁ ସବୁ ଆଜ୍ଞା ମାନେ ବୁଝାଲି, କାଁ ସବୁ ଆମର ଜାଣିବାର କଥା, କାଁ ସବୁ ନେଇ ଜାଣିବାର କଥା, ସେ ସବୁ ଜିନିଷ ଇହାଦି ଆମେ ଏ ଭିଡ଼ିଓରେ ଦେଖମା ଆର ଶୁଣମା। ତ ଦେଖିପାରୁଥିବେ ଆମେ ସ୍କ୍ରିନ୍ରେ ଇହାଦି ଆପଣମାନଙ୍କୁ ଦେଖାବାରକେ ଚେଷ୍ଟା କରୁଛୁ ସେ ସବୁ ଜିନିଷ। ତ ଚାଲୁ ଦେଖମା ଆରୁ ଶୁଣମା। ଆପଣଙ୍କର ଏଇ ବରଗଡ଼ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଇଏ 12 ବ୍ଲକ୍ ଭିତରେ ଝାରବନ୍ଦ ବ୍ଲକ୍ରେ ଲେପ୍ରୋସି କେସ୍ଟା ବହୁତ ପରିମାଣରେ ବାହାରୁଛି, ଏବଂ ଏଇ ଯେଉଁ LCDC ହେଲା ଏଥିରେ ମଧ୍ୟ ବହୁତ କେସ୍ ବାହାରିଲାଣି, ମାନେ 27 କେସ୍ ଗୋଟେ 14 ଭିତରେ 27 କେସ୍ ବାହାରିଲା। ତେଣୁ ଏଇ ଜିନିଷଟାକୁ ଆଉ ଟିକିଏ ଏୟାରନେସ୍ ତଥା ଆମର ଯେଉଁ କ୍ୱାକ୍ ଭାଇମାନେ ଅଛନ୍ତି ବାହାରେ ପ୍ରାକ୍ଟିସ୍ କରୁଛନ୍ତି ସେଇମାନେ ଫାଷ୍ଟ ଏଇ ଜିନିଷଟା ଦେଖୁଛନ୍ତି, ତାଙ୍କୁ ଟିକିଏ ଏଇ କୁଷ୍ଠରୋଗ ଉପରେ ଟିକିଏ ସଚେତନ କରାହେଲା, ଲକ୍ଷଣ ବିଷୟରେ ଟିକିଏ ମାନେ ଜାଣିଲେ ଯାହା ହଉ ଆଉ ଟିକିଏ ଆମକୁ ସପୋର୍ଟ ମିଳିବ ବୋଲି ଏଇ ଜିନିଷଟା ଆୟୋଜନ କରିଥିଲେ। ସାର୍ କ'ଣ କହିବେ ସାର୍? ଆପଣଙ୍କର ଏଇ ବରଗଡ଼ ଡିଷ୍ଟ୍ରିକ୍ଟରେ ମ୍ୟାକ୍ସିମମ୍ ଆପଣଙ୍କର ବେଶୀ ଷ୍ଟିଗ୍ମା ରହୁଛି, ଯେଉଁ କୁଷ୍ଠରୋଗ ହେଇକି ଜାଣିଗଲେ ଲୋକମାନେ ବହୁତ ଭୟଭୀତ ହେଇଯାଉଛନ୍ତି, କାଳେ ମୁଁ ସମାଜରେ ଆଉ ବାହାସାଦୀ ହେଇପାରିବିନି, କିମ୍ବା ଲୋକମାନେ ଘୃଣା କରୁଛନ୍ତି, ତାଙ୍କ ସମାଜରେ ବସିବାକୁ ସୁଯୋଗ ଦେଉନାହାନ୍ତି। ଏଇ ଯେଉଁ ଅନ୍ଧବିଶ୍ୱାସ ଗୋଟେ ରହୁଛି ଏଇ ଜିନିଷଟାକୁ ଟିକିଏ ଦୂର କରିବା ପାଇଁ ଆମର ଚେଷ୍ଟା କରନ୍ତି, କାହିଁକି କୁଷ୍ଠରୋଗ ସେସବୁ ନୁହେଁ, ଏହା ଗୋଟେ ଜୀବାଣୁଜନିତ ରୋଗ, ଏ ବାୟୁ ଦ୍ୱାରା ହେଉଛି, ସମସ୍ତଙ୍କୁ ଦେହକୁ ଯାଉଛି, ସମସ୍ତଙ୍କୁ ହେବ ନାହିଁ କୁଷ୍ଠରୋଗ, କେବଳ ଯେଉଁମାନଙ୍କର ଇମ୍ୟୁନିଟି ପାୱାର କମ୍ ଥାଏ ସେଇମାନଙ୍କୁ ହିଁ କୁଷ୍ଠରୋଗ ହେବ, ଏଥିରେ ଡରିବାର କିଛି ନାହିଁ। ତେଣୁ ଲୋକମାନଙ୍କୁ ଏଇ ଭୁଲ ବା ଭ୍ରମ ଧାରଣାକୁ ଦୂର କରିବା ପାଇଁ ଆପଣମାନଙ୍କୁ ସହଯୋଗ ଦରକାର। ମୋ ନାଁ ରୂପେଶ୍ୱର ଭୋଇ, ମୁଁ ଲେପ୍ରା ସୋସାଇଟିର ଫିଲ୍ଡ କୋଅର୍ଡିନେଟର। ସାର୍ ଆଜି ଆମର ଲେପ୍ରୋସିନେସ୍ ମିଟିଂ ହେଇଥିଲା, ସାର୍ କ'ଣ କହିବେ? ସାର୍ ଏଇଟା ଆମର ପ୍ରାୟ ସବୁ ଯେଉଁ ଡିଷ୍ଟ୍ରିକ୍ଟ ମାନଙ୍କରେ ନିଆ ହେଇଛି, ଲେପ୍ରା ସୋସାଇଟି ଦ୍ୱାରା କାର୍ଯ୍ୟକ୍ରମ ଚାଲିଛି ସବୁ ଜାଗା ମାନଙ୍କରେ, ଆମର ଯେଉଁ ପ୍ରାଇଭେଟ୍ ପ୍ରାକ୍ଟିସନର ଭାଇମାନେ ଅଛନ୍ତି ସମସ୍ତଙ୍କୁ କୁଷ୍ଠରୋଗ ବିଷୟରେ ସଚେତନ କରାଇବି, ସେମାନେ କ'ଣ ହେଉଛି ଗାଁ ମାନଙ୍କରେ ବେଶୀ ଲୋକମାନଙ୍କ ପାଖକୁ ସଡନ୍ଲି ଯାଇକରି ଚିକିତ୍ସା କରିପାରୁଛନ୍ତି, ତେଣୁକରି କୁଷ୍ଠରୋଗ ଏକ ସାଧାରଣ ରୋଗ ହିସାବରେ ଟ୍ରିଟମେଣ୍ଟ କରିବେ, ଲୋକମାନଙ୍କର ଯେଉଁ ଭୟ ଅଛି ବୁଝିଲେ, ତା'ପରେ ଅନ୍ଧବିଶ୍ୱାସ ଅଛି, ସେଇଟା କାଁ ହେଉଛି ଏମାନେ ଯାଇକରି ତାଙ୍କ ପାଖକୁ ଯଦି ପହଞ୍ଚିଗଲେ ବୋଲେ ସେଇଟା ଟିକିଏ କମିଯିବ। କୁଷ୍ଠରୋଗଟା ଗୋଟେ ଏମିତି ଜିନିଷ ଯେ ସମସ୍ତଙ୍କୁ ହେବ ନାହିଁ, ରୋଗ ଜୀବାଣୁ ଯଦି ଇମ୍ୟୁନିଟି ପାୱାର ଯଦି ଆମର କମିଗଲା ମାନେ ହେବ, ତା'ର ଡ୍ୟୁରେସନ୍ଟା ହେଉଛି ବହୁତ ଦିନ, 5 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ କୁଷ୍ଠରୋଗର ଜୀବାଣୁ। ଜଣେ ଯଦି ଚିକିତ୍ସା ନହେଲା, MDT ନ ଖାଇଲା, ରହିଗଲା, ମାନେ ଯଦି ତା ପାଖାପାଖି ଯେଉଁମାନେ ଅଛନ୍ତି ସାହି ପଡ଼ିଶା ତାଙ୍କ ପରିବାର ଗୋଟେ ସପ୍ତାହ ଭିତରେ 18-20 ଘଣ୍ଟା ଭିତରେ ଯଦି ରହିଲା ମାନେ ତାକୁ କୁଷ୍ଠରୋଗ ସଂକ୍ରମଣ କରିବାର ବହୁତ ସମ୍ଭାବନା ଅଛି। କିନ୍ତୁ ଲୋକମାନେ କ'ଣ କୁଷ୍ଠରୋଗ ମୋତେ ହେଇଗଛି ଜାଣିଗଲେ ଲୋକମାନେ ବୋଧେ ଖରାପ ଭାବିବେ, ଘୃଣା କରିବେ ବୋଲିକରି, ସେଇ ଜିନିଷଟା ସେମାନଙ୍କୁ କ'ଣ ହେଉଛି ମନରେ ଗୋଟେ ଭ୍ରାନ୍ତ ଧାରଣା ଆସିଯାଉଛି, ଯାହାଫଳରେ ସେମାନେ ଏକ୍ସପୋଜ୍ ହେଉନାହାନ୍ତି, କାହାକୁ କହୁନାହାନ୍ତି ଡରିକରି, କିନ୍ତୁ କେହି କାହା କିଛି କୁହନ୍ତି ନାହିଁ। ଆଜି ପର୍ଯ୍ୟନ୍ତ ଆମେ କାମ କରିବା ଭିତରେ ବହୁତ ଆମେ ଦେଖିଛୁ ନିଜକୁ ନିଜେ ହିଁ ଡରନ୍ତି, ସମାଜ କେହି କାହାକୁ କିଛି କୁହନ୍ତି ନାହିଁ, ସେଇଟା ହେଉଛି ସେଇ ଜିନିଷ ଅନ୍ଧବିଶ୍ୱାସଟା ଦୂର କରିବା ପାଇଁ ବୋଲିକରି ସମସ୍ତଙ୍କୁ ଆମର ଭାଇମାନଙ୍କୁ ଯେଉଁ ପ୍ରାଇଭେଟ୍ ଚିକିତ୍ସକ ଅଛନ୍ତି ସମସ୍ତଙ୍କୁ ଡାକିକିରି ସେଇ ଜିନିଷଟା ହିଁ ତାଙ୍କୁ ସଚେତନ କରାଯାଉଥିଲା।